ଏକ ବଡ଼ ଖବର ଉପରେ। ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ସୁନା ଅଳଙ୍କାର ଜବତ ହୋଇଛି। ବିମାନବନ୍ଦର ସମ୍ମୁଖରୁ 24 କିଲୋ ସୁନା ଅଳଙ୍କାର ଜବତ କରିଛି ସିଟି ଜିଏସ୍ଟି। ଜବତ ସୁନା ଅଳଙ୍କାର ଭିତରୁ 4 କିଲୋ ସୁନାର ତଥ୍ୟ ପାଉନି ସିଟି ଜିଏସ୍ଟି ବିଭାଗ। ଟ୍ୟାକ୍ସ ଇନ୍ଭଏସ୍ ଏବଂ ଉପଯୁକ୍ତ ବିଲ୍ ନ ଦେଖାଇ ପାରିବାରୁ ଜବତ ହୋଇଛି ସୁନା ଅଳଙ୍କାର। ସିକ୍ୱେଲ ଲଜିଷ୍ଟିକ୍ସ ସଂସ୍ଥା ଆଣୁଥିଲା ସୁନା ଅଳଙ୍କାର। ଇଏ ବର୍ତ୍ତମାନର ବଡ଼ ଖବର। ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ଥରେ ସୁନା ଅଳଙ୍କାର ଜବତ ହୋଇଛି। ବିମାନବନ୍ଦର ସମ୍ମୁଖରୁ 24 କିଲୋ ସୁନା ଅଳଙ୍କାର ଜବତ କରିଛି ସିଟି ଜିଏସ୍ଟି। ଜବତ ସୁନା ଅଳଙ୍କାର ଭିତରୁ 4 କିଲୋ ସୁନାର ତଥ୍ୟ ପାଉନି ସିଟି ଜିଏସ୍ଟି ବିଭାଗ। ଟ୍ୟାକ୍ସ ଇନ୍ଭଏସ୍ ଏବଂ ଉପଯୁକ୍ତ ବିଲ୍ ନ ଦେଖାଇ ପାରିବାରୁ ଜବତ ହୋଇଛି ସୁନା ଅଳଙ୍କାର। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ। ସ୍ନିଗ୍ଧ, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ବିମାନବନ୍ଦର ସମ୍ମୁଖରୁ 24 କିଲୋ ସୁନା ଅଳଙ୍କାର ଜବତ କରାଯାଇଛି ଯେଉଁଥିରେ କି 4 କିଲୋ ସୁନାର ତଥ୍ୟ ପାଉନି ସିଟି ଜିଏସ୍ଟି ବିଭାଗ। ଏହା ଭିତରେ କିଛି ଅପଡେଟ୍ ଆସିପାରୁଛି କି ସ୍ନିଗ୍ଧ? ନିଶ୍ଚିତ ଭାବରେ ମନ୍ଦାକିନୀ, ଏକ ବଡ଼ ଖବର କାହିଁକି ନା ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଅଳଙ୍କାର ଜବତ ହୋଇଛି। ତେବେ ବିମାନ ବନ୍ଦର ସମ୍ମୁଖରୁ 24 କିଲୋ ସୁନା ଅଳଙ୍କାର ଜବତ କରିଛି ସିଟି ଜିଏସ୍ଟି ବିଭାଗ। ଜବତ ସୁନା ଅଳଙ୍କାରର 4 କିଲୋ ଅଳଙ୍କାରର ତଥ୍ୟ ପାଉନାହିଁ ସିଟି ଜିଏସ୍ଟି ବିଭାଗ, କାହିଁକି ନା ଯେତେବେଳେ ଏଇ 24 କିଲୋ ସୁନାକୁ ଯେତେବେଳେ ଯାଞ୍ଚ କରାଯାଇଥିଲା ସିଟି ଜିଏସ୍ଟି ବିଭାଗ ପକ୍ଷରୁ, ଯେତେବେଳେ ଖୋଲତାଡ କରାଯାଇଥିଲା, ସମସ୍ତଙ୍କର ଟ୍ୟାକ୍ସ ଇନ୍ଭଏସ୍ ଏବଂ ଉପଯୁକ୍ତ ବିଲ୍ ଯେତେବେଳେ ଯାଞ୍ଚ କରିଥିଲେ ସିଟି ଜିଏସ୍ଟିର ଅଧିକାରୀମାନେ, ସେତେବେଳେ ଜାଣିବାକୁ ପାଇଥିଲେ କି ଯେ 24 କିଲୋ ସୁନାରୁ 4 କିଲୋ ସୁନା ଅଳଙ୍କାର ଯିଏ ରହିଛି ସେଥିରୁ, ଯୋଉ 4 କିଲୋ ସୁନା ଅଳଙ୍କାର ରହିଛି ତାର ଟ୍ୟାକ୍ସ ଇନ୍ଭଏସ୍ ବିଲ୍ ଏବଂ ଉପଯୁକ୍ତ ବିଲ୍ ଦେଖାଇ ପାରିନଥିଲା ସିକ୍ୱେଲ ଲଜିଷ୍ଟିକ୍ ସଂସ୍ଥା। ସେଥିନେଇକି ସେଇ ସୁନା ଗୁଡିକୁ ମଧ୍ୟ ଜବତ କରାଯାଇଛି, ଯାଞ୍ଚ କରାଯାଇଛି, ଏବଂ ଯୋଉ ସିକ୍ୱେଲ ଲଜିଷ୍ଟିକ୍ ସଂସ୍ଥା ଯୋଉ ସୁନା ଅଳଙ୍କାର ଆଣୁଥିଲା ତାକୁ ପଚରା ଉଚରା କରାଯାଉଛି, ଏବଂ କାହାର ଏ ସୁନା ଅଳଙ୍କାର ସେ ଦିଗକୁ ନେଇକି ମଧ୍ୟ ସିକ୍ୱେଲ ଲଜିଷ୍ଟିକ୍ ସଂସ୍ଥାର ଯୋଉ କର୍ମଚାରୀ ରହିଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଆପଣ ଜାଣିଥିବେ ଯୋଉଭଳି ଭାବରେ ପୂର୍ବରୁ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରୁ 30 କିଲୋ ସୁନା ଅଳଙ୍କାର ଜବତ କରାଯାଇଥିଲା, ଯେଉଁଥିରେ 2.5 କିଲୋ ଯୋଉ ରହିଛି ସୁନା ଅଳଙ୍କାରର ମଧ୍ୟ ଯେ କି ପତ୍ତା ପାଇନଥିଲା, ତଥ୍ୟ ପାଇନଥିଲା ସିଟି ଜିଏସ୍ଟି ବିଭାଗ। ଏହାର କିଛି ଦିନ ବ୍ୟବଧାନ ଭିତରେ ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଅଳଙ୍କାର ଜବତ ହେବା ନିଶ୍ଚିତ ଭାବରେ ସିଟି ଜିଏସ୍ଟି ବିଭାଗ କଥା କୁହନ୍ତୁ, ଏଇ ଯୋଉ କେମିତି ସେମାନେ ଆଣୁଥିଲେ ତା ସହିତ ଯାହା ସୂଚନା ରହିଛି କି ଏ ଯୋଉ ସୁନା ଅଳଙ୍କାର ଯୋଉ ଜବତ କରାଯାଇଛି ଗତକାଲି ତାହା ମୁମ୍ବାଇରୁ ଆସୁଥିଲା ବୋଲିକି ମଧ୍ୟ ସୂଚନା ରହିଛି। ତେବେ ଜବତ ହୋଇଥିବା ସୁନା ଅଳଙ୍କାର କେଉଁ ସୁନା ଦୋକାନକୁ ଯାଇଥାନ୍ତା ଏବଂ କିଏ ସୁନା ଦୋକାନୀ ଆଣୁଥିଲା ଏଇ ସୁନା ଅଳଙ୍କାର ସେସବୁ ଦିଗକୁ ନେଇକି ଏବେ ଖୋଲତାଡ କରୁଛି ସିଟି ଜିଏସ୍ଟି ବିଭାଗ। ଏବଂ ଯେତେବେଳେ ଏଇ ସୁନା ଅଳଙ୍କାରର ଯୋଉ ସୁନା ଦୋକାନୀ ବା ସୁନା ସୋରୁମ ତାଙ୍କର ଉପଯୁକ୍ତ ବିଲ୍ ଏବଂ ଟ୍ୟାକ୍ସ ଇନ୍ଭଏସ୍ ବିଲ୍ ଦେଖାଇ ପାରିବେ, ପରବର୍ତ୍ତୀ ସମୟରେ ଜବତ ହୋଇଥିବା ସୁନାକୁ ସେମାନେ ନେଇପାରିବେ। କିନ୍ତୁ ସିଟି ଜିଏସ୍ଟି ବିଭାଗକୁ ଏକ ଖବର ଆସିଥିଲା ଗତକାଲି ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ସିକ୍ୱେଲ ଲଜିଷ୍ଟିକ୍ ସଂସ୍ଥା ଗୋଟିଏ ଅଛି ଯେ ସୁନା ଅଳଙ୍କାର ନେଇକି ଆସୁଛି। ତେବେ ସିଟି ଜିଏସ୍ଟି ବିଭାଗର ବଛା ବଛା ଅଧିକାରୀମାନେ ସେଠାରେ ଚଢ଼ଉ କରିଥିଲେ ଏବଂ ଯୋଉ ସୁନା ଅଳଙ୍କାର ଗୁଡିକୁ ମଧ୍ୟ ଜବତ କରିଥିଲେ। ପରବର୍ତ୍ତୀ ସମୟରେ ସେଠାରେ ଯାଞ୍ଚ କରାଯାଇଥିଲା, ଖୋଲତାଡ କରାଯାଇଥିଲା ଏବଂ ଯୋଉ ସୁନା ଅଳଙ୍କାର ଭିତରେ ଥିବା କାଗଜପତ୍ର ଅର୍ଥାତ୍ ଟ୍ୟାକ୍ସ ଇନ୍ଭଏସ୍ ବିଲ୍, ଜିଏସ୍ଟି ବିଲ୍, ତା ସହିତ ଯୋଉ ରହିଛି ଉପଯୁକ୍ତ ବିଲ୍ ଗୁଡିକ ସବୁ ଯେତେବେଳେ ଯାଞ୍ଚ କରାଯାଇଥିଲା ଜଣାପଡିଥିଲା କି ଯେ 4 କେଜି ସୁନାର କୌଣସି ତଥ୍ୟ ପାଇନଥିଲା ସିଟି ଜିଏସ୍ଟି ବିଭାଗ ଏବଂ କୌଣସି ଟ୍ୟାକ୍ସ ଇନ୍ଭଏସ୍ ବିଲ୍ ମଧ୍ୟ ପାଇନଥିଲା, ଯାହାକୁ ନେଇକି ସେଇ ସୁନା ଗୁଡିକୁ ସୁନା ଅଳଙ୍କାର ଗୁଡିକୁ ଜବତ କରିଛି ସିଟି ଜିଏସ୍ଟି ବିଭାଗ ଏବଂ ସିଟି ଜିଏସ୍ଟି ବିଭାଗ ଅଫିସରେ ମଧ୍ୟ ସୁନା ଅଳଙ୍କାରକୁ ରଖାଯାଇଛି। ଆଜି ସିକ୍ୱେଲ ଲଜିଷ୍ଟିକ୍ ସଂସ୍ଥାର ଯୋଉ ଅଧିକାରୀମାନେ ଆସିବା ପରେ ସେହି ସୁନା ଅଳଙ୍କାର ଗୁଡିକୁ ଖୋଲାଯିବ ପୁଣି ଥରେ ଏବଂ ଯୋଉ ସୁନା ଦୋକାନୀକୁ ବା ଯୋଉ ସୁନା ସୋରୁମକୁ ଏଇ ସୁନା ଅଳଙ୍କାର ଯାଉଥିଲା ତାଙ୍କର ଅଧିକାରୀମାନେ ପହଞ୍ଚିବା ପରେ ତାଙ୍କର କାଗଜପତ୍ର ଦେଖେଇବା ପରେ ହୁଏତ ଯଦି ଉପଯୁକ୍ତ ବିଲ୍ ଏବଂ ଯୋଉ ଟ୍ୟାକ୍ସ ଇନ୍ଭଏସ୍ ବିଲ୍ ଦେଖେଇ ପାରିବେ ତେବେ ଜବତ ହୋଇଥିବା ସୁନାକୁ ସେମାନେ ନେଇପାରିବେ। ଯେମିତି ଆପଣ କହୁଛନ୍ତି ଯେତେବେଳେ କୌଣସି ସୁନା ଦୋକାନୀ ସେମାନେ ସେମାନଙ୍କର ବିଲ୍ ବା ଇନ୍ଭଏସ୍ ଦେଖେଇବେ ସେତେବେଳେ ଯାଇ ତାଙ୍କର ସୁନା ସେମାନଙ୍କୁ ହସ୍ତାନ୍ତର କରାଯିବ, ସେଥିପାଇଁ ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।